भारत माता की जय भारत माता की जय भारत माता की जय इंडियन आर्मी जिंदाबाद इंडियन आर्मी जिंदाबाद इंडियन आर्मी जिंदाबाद जय जवान जय किसान जय जवान जय किसान जय जवान जय किसान राष्ट्रीय राइफल्स जिंदाबाद राष्ट्रीय राइफल्स जिंदाबाद राष्ट्रीय राइफल्स जिंदाबाद देवाशीष बिश्वाल अमर रहे देवाशीष बिश्वाल अमर रहे देवाशीष बिश्वाल अमर रहे सुरवत्रा पुम ସୁରବାବୁଙ୍କର ତ ଏଠି ସମସ୍ତେ ଫ୍ୟାନ୍ ହେଇକି ଆଉ ଏରିଆ ଯାଇକି ତାଙ୍କର ଫ୍ୟାନ୍ ଟିକେ ଝିଅ କୁଟ ସବୁ ଆମେ ତାଙ୍କରି ପ୍ରେରଣା କିଛି ଅସୁବିଧା ନାହିଁ ଆପଣ ଯେତେବେଳେ ଦରକାର ପୁଅକୁ ନମ୍ବର ଦେଇକି ଆମେ ଦରକାର ତାଙ୍କ ଦ୍ୱାରା କ'ଣ କରିଥିଲେ ଆମେ ଯଦି ପଇଡ଼ ଖାଇବ 30-40 ଗୁଡା ଖାଇଦବ ପଇଡ଼ ଯଦି କଦଳୀ ଖାଇବ କଦଳୀ ପେଣ୍ଡଟା ଖାଇଦବ ଆଉ ତୋ ସାନ ଭାଇ ଅଛି ତାକୁ ଯଦି ଦେଲେ ହବନି ଶୁଣିନି ଖାଇବ ବୋଲି ଖାଇବ ରାଷ୍ଟ୍ରୀୟ ରାଇଫଲ ହେଲା ନ ଖାଇଥିଲେ ମୋ ରାଷ୍ଟ୍ରୀୟ ରାଇଫଲ ହେଇପାରିଥାନ୍ତା ସେତିକି ତାକତ ତାର ଥିଲା ବହୁତ ଖୁନଖାର ଇଏ ଆତଙ୍କବାଦୀଙ୍କ ଉପରେ ଇଏ ହେଉଛି ଗୋଟେ ଧୈର୍ଯ୍ୟ ଦେଇଥିଲା କଥା ଚିନ୍ତା କରନି ତେମେ ଏପଟେ ସେପଟେ କିଛି ହେଉନି ମୁଁ ତମ ପାଇଁ ସବୁ କରିଦେବି ଚିନ୍ତା କର ଲୋକନାଥଙ୍କୁ ସେଇ କଥା କହିଲ ସେ ଭାଗ୍ୟ ସମ୍ମତିକ ନଥାଏ କାଲି 3:30 ରାତିରେ ମୋର ଭାଗିଗଲ ଭାଗିଗଲ ଯେ ଭାଗିଗଲା ଆଉ ମୁଁ ଆଉ ଆସନ୍ତା ଆମେ ବି ତାଙ୍କ ଆପଣ ତାଙ୍କର ଦର୍ଶନ ବି ଏଇଟା ତ ଅପେକ୍ଷା କରୁଛୁ ସେ 3:00 4:00 କହିଦେବା ନା ସେ ଘଣ୍ଟେ